ଡାବୁଙ୍ଗା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ପ୍ରାୟ 10 ଲକ୍ଷ ଟଙ୍କାରେ ବିକ୍ରି ହେବାକୁ ଯାଉଥିବା ଏକ ମହାବଳ ବାଘ ଛାଲକୁ ଜବତ କରିଛି ବନ ବିଭାଗ। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଧରାଯାଇଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ନବରଙ୍ଗପୁର ଜଟାବାଲି ନିକଟସ୍ଥ ପାତ୍ରି ଜଙ୍ଗଲ ଅଞ୍ଚଳରେ ମହାବଳ ବାଘ ଛାଲର ବେଆଇନ କାରବାର ଚାଲିଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ପ୍ରାୟ 10 ଲକ୍ଷ ଟଙ୍କାରେ ଏହି ଛାଲର ଡିଲ୍ ଚାଲିଥିବା ସମୟରେ ବନ ବିଭାଗ ଟିମ୍ ମାଡ଼ି ବସି ଛାଲକୁ ଜବତ କରିଥିଲା। ଚଢ଼ାଉ ସମୟରେ ଜଣେ ବେପାରୀକୁ କାବୁ କରିବାରେ ବନ ବିଭାଗ ସଫଳ ହୋଇଥିବା ବେଳେ ଅନ୍ୟ 2 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଧରାପଡ଼ିଥିବା ବ୍ୟକ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପାତ୍ରି ପଞ୍ଚାୟତର ଖଲିଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଏହି ବାଘ ଛାଲ ଝାରସୁଗୁଡ଼ା ଜିଲ୍ଲାରୁ ଆଣି ଏଠାରେ ବିକ୍ରି କରାଯାଉଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଘଟଣାର ଅଧିକ ତଦନ୍ତ ଚଳାଇଥିବା ବେଳେ ଫେରାର ଅଭିଯୁକ୍ତଙ୍କୁ ସନ୍ଧାନ ଜାରି ରଖିଛି। ବନ୍ୟଜନ୍ତୁ ଅଙ୍ଗ ବ୍ୟବସାୟ ବିରୋଧରେ ବନ ବିଭାଗ ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ।